ଆଜି ଆସନ୍ତୁ ବନେଇବା ଆଳୁ ଫୁଲକୋବି ଚିଙ୍ଗୁଡ଼ି ମାଛ ବେସର। ତ ସେଥିପାଇଁ ମୁଁ ନେଇଛି ଫୁଲକୋବି ଗୋଟେ, ଆଳୁ ଦୁଇଟା, ପିଆଜ ଟମାଟୋ, ତା ସହିତ ଚିଙ୍ଗୁଡ଼ି ନେଇଛି 250 ଗ୍ରାମ। ସେଥିରେ ଏବେ ଲୁଣ ହଳଦୀ ଦେଇଥିଲି, ତାକୁ ଏବେ ଭଲରେ ଗୋଳେଇ ଦେବା। ଏବେ ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବା। ରିଫାଇନ୍ ତେଲ ମୁଁ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତାପରେ ତେଲ ଗରମ ହେଇଗଲାଣି, ସେଥିରେ ବି ଚିଙ୍ଗୁଡ଼ି ମାଛ ସବୁ ପକାଇଦେବା। ଚିଙ୍ଗୁଡ଼ି ମାଛ ଏବେ ଗୋଟେ ଫଳ ହେଇଗଲାଣି, ତ ଏମିତି ତାକୁ ଭଲରେ ଲେଉଟେଇକି ଭଲରେ ଭାଜିଦେବା। ଚିଙ୍ଗୁଡ଼ି ମାଛକୁ ବେଶୀ ହାର୍ଡ଼ ଭଜା କରିବାନି, ଟିକେ ନରମ ଭଜା କରିବା, ତରକାରୀ ପାଇଁ ଭଲ ଟେଷ୍ଟ ଆସିବ। ତ ଏବେ ଭଜା ଆମର ହେଇଗଲାଣି। ତ ଏବେ ବେସର ମସଲା ପାଇଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ, ତାର ପେଷ୍ଟ ବନେଇଦେବା। ଏବେ ପରିବା ସବୁ କାଟିଦେବା। ଫୁଲକୋବିର ତାର ଡେମ୍ଫ ଏମିତି କାଟି ସାରିଲା ପରେ ତାର ଛୋଟ ଛୋଟ ପାଖୁଡ଼ା କିଛି ରଖିଥିଲି ତରକାରୀ ପାଇଁ। ଏମିତି କୋବିକୁ ପାଖୁଡ଼ା ଗୋଟେ ଗୋଟେ କରିକି କାଟିଦେବା, ସବୁ ସାଇଜ୍ ଲାଗିବ, ସୁନ୍ଦର ବି ଲାଗିବ ତରକାରୀ। ତାପରେ ଏବେ ଆଳୁକୁ ଚୋପା ଛଡ଼େଇକି ରଖିଦେଇଛି, ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟିଦେବା। ଲମ୍ବା ଲମ୍ବା କରି କାଟିଲେ ଜଲ୍ଦି ସିଝିବ। ତାପରେ ଏବେ କୋବିକୁ ହଳଦୀ ପାଣିରେ ଭଲରେ ଧୋଇଦେବା, କାଳେ ପୋକ ଫୋକ ସେଥିରେ ଥିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଥିବ ଗରମ ପାଣିରେ ପକାଇକି ଟିକେ ଛାଣିଦେବେ, ତ ଆହୁରି ଭଲ ହେବ କୋବି। ତବେ ଆଳୁକୁ ଫୁଲକୋବିକୁ ମୁଁ ହଳଦୀ ପାଣିରେ ଧୋଇ ଦେଉଛି। ତାପରେ ଏବେ ଟମାଟୋକୁ କାଟିଦେବା। ଟମାଟୋ ପିଆଜ ସବୁ କାଟି ଦେଇଥିଲି, ତ ଏବେ ସବୁ କାଟିକି ରଖିଦେଇଛି। ଆଳୁ ଫୁଲକୋବି ଟମାଟୋ ପିଆଜ କାଟିକି ରଖିଦେଇଛି। ଏପଟେ ଚିଙ୍ଗୁଡ଼ି ମାଛ ଭଜା, ଏପଟେ ବେସରକୁ ମୁଁ ଛାଣି ଦେଇଥିଲି। ମୁଁ ସଦାବେଳେ ବେସରକୁ ଛାଣିକି ରୋଷେଇ କରେ, ନହେଲେ ପେଟ ଗ୍ୟାସ୍ ହେବ ତା ଚୋପା ରହିଲେ। ତ ବେସରକୁ ଛାଣିକି ସେଥିରେ ମୁଁ ଲୁଣ ହଳଦୀ ଲଙ୍କାଗୁଣ୍ଡ ଦେଇଥିଲି। ତ ଏବେ କରେଇ ଗରମ ହେଇଗଲାଣି, ସେଥିରେ ବି ସୋରିଷ ତେଲ ଦେଇଦେବା ତରକାରୀ ପାଇଁ। ଏବେ ତେଲ ଗରମ ହେଇଗଲା ପରେ ଏବେ ଆଳୁ ଫୁଲକୋବିକୁ ଭାଜିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି। ଆଳୁ ଫୁଲକୋବିକି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଭାଜିବା, ଟିକେ ଲାଲ କଲର୍ ହେଲା ଯାଏଁ ଭଲରେ ଭାଜିବା। ଏମିତି ଟିକେ ଟିକେ ଢାଙ୍କୁଣି ଦେଇ ଭଲରେ ଭାଜିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଳୁ ଫୁଲକୋବି ଏବେ ହେଇଗଲାଣି ଭଜା। ତାପରେ ଏବେ କରେଇକି ଭଲରେ ଧୋଇ ଦେଇଥିଲି ଆଉ ଥରେ। ଏବେ କରେଇ ଚୁଲାରେ ବସାଇଥିଲି, ତାତିଗଲାଣି। ଏବେ ସୋରିଷ ତେଲ ଦେଇ ଦେଇଥିଲି, ତ ତେଲ ଏବେ ତାତିଗଲାଣି। ଏବେ ଲଙ୍କା ସୋରିଷ ଫୁଟଣ ଦେଇଦେବା। ତାପରେ ପିଆଜ ଦେଇଦେବା। ପିଆଜ ଟିକେ ହେଇ ଆସିଲା ପରେ ଟମାଟୋ ସବୁ କାଟିକି ଯେଉଁ ରଖିଥିଲେ ତାକୁ ଦେଇଦେବା। ଏବେ ତାପରେ ବେସର ଯେଉଁ ବାଟିକି ସବୁ ରଖିଥିଲେ ତାକୁ ଏବେ ଦେଇଦେବା। ମୁଁ ବେସରରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ନେଇଯାଇଥିଲି, ତ ସେଥିପାଇଁ ଆଉ କିଛି ପକାଇଲିନି। ଏବେ ବେସରକୁ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ବେସର ପୁରା ଭଲରେ ଫୁଟି ଆସିଲାଣି। ସେଥିରେ ଏବେ ଆଳୁ ଫୁଲକୋବି ଯେଉଁ ଭଜା ରଖିଥିଲେ ତାକୁ ଏବେ ପକାଇଦେବା। ଟିକେ ଢାଙ୍କୁଣି ଦେଇ ଦେଇଥିଲି ଟମାଟୋଟା ସିଝିବା ପାଇଁ। ଏବେ ସବୁ ସିଝିଗଲାଣି ଟମାଟୋ ବେସର। ଆଳୁ ଫୁଲକୋବି ଏବେ ଯେଉଁ ଭଜା ରଖିଥିଲେ ତାକୁ ଏବେ ପକାଇଦେବା। ପକାଇ ତାକୁ ଟିକେ ଭଲରେ ଏବେ ବେସର ସହିତ କଷିବା ପାଇଁ ଟିକେ ଛାଡ଼ିଦେବା। ଆଳୁ ଫୁଲକୋବି ଟିକେ ଢାଙ୍କୁଣି ଦେଇକି ବି ଏମିତି ସିଝିବା ପାଇଁ ଟିକେ ଛାଡ଼ି ଦେଇଥିଲି। ଏଥିରେ ଏବେ ପାଣି ଦେଇଦେବା। ଗରମ ପାଣି ଫୁଟେଇକି ରଖିଥିଲି ସସ୍ପେନ୍ରେ, ଏବେ ପାଣି ଦେଇଦେବା। ତେବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଫୁଲକୋବି ସେଥିରେ ଭଲରେ ସିଝିଯିବ।
ତ ଏବେ ତରକାରୀ ହେଇ ଆସିଲାଣି। ଲାଷ୍ଟକୁ ଏବେ ଚିଙ୍ଗୁଡ଼ି ଭଜା ପକାଇଦେବା ସେଥିରେ। ଏବେ ଚିଙ୍ଗୁଡ଼ିକୁ କେତେ ସମୟ ଫୁଟିବା ପାଇଁ ସେଥିରେ ଛାଡ଼ିଦେବା। ତା ଟେଷ୍ଟ ଭଲ ଆସିବ ଚିଙ୍ଗୁଡ଼ି ତା ସହିତ ଟିକେ ଫୁଟିଗଲେ। ଏବେ ଲାଷ୍ଟକୁ ଗୋଟେ ଆମ୍ବୁଲ ଦେଇଦେବା। ତ ଘରେ ପୂର୍ବ ଦିନର ମାଛ ମୁଣ୍ଡ ଭଜା ଗୋଟେ ଥିଲା, ମୁଁ ପକାଇ ଦେଇଥିଲି। ମୁଣ୍ଡ ଲାଞ୍ଜ ଗୋଟେ ଥିଲା। ଏବେ ଲାଷ୍ଟକୁ ଆମ୍ବୁଲ ପକାଇଦେଲି। ଏବେ ଆଳୁ କୋବି ସବୁ ସିଝିଗଲାଣି। ଟିକେ ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ତ ତରକାରୀ ଆମର ଏବେ ପୁରା ରେଡ଼ି। ତ ଏମିତି ଆଳୁ ଫୁଲକୋବି ମାଛ ବେସର ଏମିତି ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ତ ବହୁତ ଭଲ ଲାଗିବ। ତ ଆଜି ଆମର ଲଞ୍ଚରେ ଖାଇବା ହେଉଛି ଭାତ, ଆଳୁ ଫୁଲକୋବି, ଚିଙ୍ଗୁଡ଼ି ମାଛ ବେସର। ତ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି। ଜୟ ଜଗନ୍ନାଥ।